କୋଭିଡ୍ର ଦ୍ୱିତୀୟ ଲହରରେ କୋଭିଡ୍ କଡ଼ କଟକଣା ଭିତରେ ପାଳିତ ହୋଇଯାଇଛି ବାବା ଚନ୍ଦ୍ରେଶ୍ୱରଙ୍କର ଆଜି ଯେଉଁ ରହିଛି କାମିନୀ ବିବାହ ଯେଉଁ ରହିଛି, ତେବେ କ'ଣ ରହିଛି କାମିନୀ ବିବାହକୁ ନେଇ କିମ୍ବଦନ୍ତୀ? ଆମ ସହିତ ଅଛନ୍ତି ବାବା ଚନ୍ଦ୍ରେଶ୍ୱରଙ୍କ ଶୈବପୀଠର ଯେଉଁ ମହର୍ଷି ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ ଯେଉଁ କିମ୍ବଦନ୍ତୀ କ'ଣ ରହିଛି, କାମିନୀ ବିବାହର କ'ଣ ରହିଛି ତତ୍ତ୍ୱ, ସେ ନେଇ ଅଧିକ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ଯେଉଁ ରହିଛନ୍ତି ବାବା ଚନ୍ଦ୍ରେଶ୍ୱରଙ୍କ ଶୈବପୀଠର ମହର୍ଷି ରହିଛନ୍ତି ତପନ ପଣ୍ଡା, ତାଙ୍କ ସହିତ ଅଧିକ ଆଲୋଚନା କରିବେ। ଯେଉଁ କାମିନୀ ବିବାହ ବାବା ଚନ୍ଦ୍ରେଶ୍ୱରଙ୍କ ଶୈବପୀଠରେ ହୋଇଯାଇଛି କ'ଣ କହିବେ? ଯେମିତି ଆମର ଜଳଯନ୍ତ୍ର ହିସାବରେ ରହିଛନ୍ତି ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତ କାମନାଙ୍ଗ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରଂ। ଏ ବାବା ଚନ୍ଦନେଶ୍ୱର, ଏ ଭୋଳାନାଥ ଆଶୁଅସ୍, ଆଉ ଶିବ ହେଉଛନ୍ତି, ସିଏ ହେଉଛନ୍ତି ଯତ୍ର ଜୀବ ତତ୍ର ଶିବ, ଯେଉଁଠି ଜୀବ ଅଛନ୍ତି ସେଇଠି ଶିବ ଅଛନ୍ତି। ଆଜି କାମିନା ହେଉଛନ୍ତି ଏକ ରାକ୍ଷସୁଣୀ, ତାଙ୍କୁ ବିବାହ କରିଛନ୍ତି, ସେ ଯାଇ ଐକାନ୍ତିକ ଭକ୍ତିରେ ବାବା ଚନ୍ଦନେଶ୍ୱରଙ୍କୁ ବର ରୂପରେ ପାଇବା ପାଇଁ, ପତି ରୂପରେ ପାଇବା ପାଇଁ ଚାହିଁଲା, ତେଣୁ ସେ ତାଙ୍କୁ ଆଶୀର୍ବାଦ ବର୍ଷଣ କଲେ। ଏବଂ ମୋର କହିବାର କଥା, ଆକ୍ଚୁଆଲି କାମିନା କିଏ? ଆମ ଭିତରେ ଯେଉଁ ରହିଛି କାମନା, ଯେଉଁ ପିଶାଚ ଗୁଣ, ତାଙ୍କର ଶ୍ରୀ ଚରଣାବିନ୍ଦରେ ଆମେ ସମର୍ପିତ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ତାଙ୍କ କାମନାକୁ ସେଇ ଦେବାଦିଦେବ ମହାଦେବ ଶ୍ରୀ ଚରଣାବିନ୍ଦରେ ତାଙ୍କର ସେ କାମନାକୁ ଉଜାଡ଼ି ଦିଅନ୍ତି। ତାପରେ ବାବା ଚନ୍ଦନେଶ୍ୱର ଶିବ ତାଙ୍କ ପ୍ରତି ପ୍ରତି ହୋଇ ତାକୁ ଆଶୀର୍ବାଦ କରନ୍ତି। ଆଉ ତାତ୍ତ୍ୱିକ ଦୃଷ୍ଟିରୁ କହିଲି, ଆଉ କାମିନା ଆମେ ହେଉଛୁ ଭକ୍ତ, କାମିନୀ ମଧ୍ୟ ଜଣେ ଭକ୍ତି ଭକ୍ତ କରି ଜଣେ ଅସୁରୁଣୀ ହେଲେ ବି ଭକ୍ତିଭାବରେ ବାବା ଚନ୍ଦନେଶ୍ୱରଙ୍କୁ ପତି ରୂପରେ ପାଇବା ପାଇଁ ଚାହିଁଲା, ତେଣୁ ତାଙ୍କୁ ଆଶୀର୍ବାଦ ବର୍ଷଣ କଲେ। ଏବଂ ଆଜି ଯେଉଁ ବାର ଯେଉଁ ତିଥିରେ କେତେବେଳେ ହିନ୍ଦୁର କୌଣସି ବିବାହ କାର୍ଯ୍ୟ ସୁସମ୍ପନ୍ନ ହୁଏନି, ସେହି ବିଭାଗର ଆଜି ବିରାଟ ପଟୁଆରରେ ଆସିଥାନ୍ତା, କିନ୍ତୁ ଫିକା ପଡ଼ିଯାଇଛି, ଭକ୍ତ ନାହିଁ। ତେଣୁ ବାବା ଚନ୍ଦନେଶ୍ୱର କେବଳ ସେହି ସେବାୟତମାନଙ୍କର ସେ କଳି କର୍ମରେ ଯେଉଁମାନେ ସଂଶ୍ଳିଷ୍ଟ ସେହିମାନଙ୍କୁ ଧରି ଆସୁଛନ୍ତି। ତେଣୁ ଟିକେ ଟିକେ ତେଣୁ ମୋର କହିବାର କଥା, ଏ ହେଉଛନ୍ତି ବାବା ଚନ୍ଦନେଶ୍ୱର। ହେ ବାବା ଚନ୍ଦନେଶ୍ୱର, ଏ କରୋନାକୁ ସାରା ପୃଥିବୀ ପୃଷ୍ଠରୁ ଦୂରୀଭୂତ କର, ତୁମେ ହେଉଛ ସର୍ବମୟ କର୍ତ୍ତା, ତୁମେ ହେଉଛ ବିଶ୍ୱ ନିୟନ୍ତା, ତେଣୁ ତୁମର ଆଶୀର୍ବାଦ ହୋଇଗଲେ ଏ କରୋନା ଦୂରୀଭୂତ ହେବ, ତେଣୁ ଆମେ ମଧ୍ୟ ସେଇ ଭକ୍ତି ଭାବରେ ତାଙ୍କୁ ପ୍ରାର୍ଥନା କରୁଛୁ। ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କରୋନା ବାଧକ ସୃଷ୍ଟି କରୁଛି, ତେବେ ତା ଭିତରେ ମଧ୍ୟ କୋଭିଡ୍ ଗାଇଡ଼ଲାଇନ୍କୁ ଆପଣ ଦେଖିପାରୁଥିଲେ ଯେଉଁମାନେ ସେବାୟତ ଅଛନ୍ତି। ମୁଁ ସହଯୋଗୀଙ୍କୁ ଦେଖିବା ପାଇଁ କହିବେ, ଯେଉଁମାନେ ସେବାୟତ ଅଛନ୍ତି, କିଛି ନିର୍ଦ୍ଦିଷ୍ଟ ସେବାୟତ ପାଠବକ୍ତା ଶ୍ରୀ ବେକିଣୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି ବାବା ଚନ୍ଦ୍ରେଶ୍ୱରଙ୍କର ଯାହା ଯେଉଁ ରହିଛି କାମିନୀ ବିବାହ। ଏ ଯେଉଁ ତମାମ ଦୃଶ୍ୟ, ଏ ଯେଉଁ ରହିଛି ଅର୍ଘ୍ୟ ପ୍ରଦାନ କରାଯାଉଛି, ଯେଉଁମାନେ ରହିଛନ୍ତି ସେମାନେ ଯେଉଁ ବ୍ରତ କରିଛନ୍ତି ସେମାନଙ୍କର ଯେଉଁ ରହିଛି, ଏ ଗୋଟିଏ ଅର୍ଘ୍ୟ ବୋଲି କୁହାଯାଇପାରିବ। ତେବେ ତମାମ ପ୍ରକ୍ରିୟାକୁ ଯଦି ଆମେ ଆଲୋଚନା କରିବା, ଆଜି ଯେଉଁ ବାବା ଯେଉଁ ଚନ୍ଦ୍ରେଶ୍ୱରଙ୍କର କାମିନୀ ବିବାହ ରହିଛି, ଏଇ କାମିନୀ ବିବାହରେ ତମାମ ପ୍ରକ୍ରିୟାକୁ ଯଦି ଆମେ ଆଲୋଚନା କରିବା, ଜଣେ ଅଛନ୍ତି ବାବା ଚନ୍ଦ୍ରେଶ୍ୱର ଶୈବପୀଠର ଯେଉଁ ଅଛନ୍ତି ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଅଛନ୍ତି, ଆଜ୍ଞା ଆଜି ଆମେ ଯାହା ଦେଖିଲୁ ବାବା ଚନ୍ଦ୍ରେଶ୍ୱର ମହାଦେବ ଯେଉଁ ରହିଛନ୍ତି କାମିନୀଙ୍କୁ ବିବାହ କଲେ, ବିରାଟ ପଟୁଆରାରେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କଲେ, ଏ ତମାମ ପ୍ରକ୍ରିୟା କ'ଣ ଥିଲା, କିଭଳି ଭାବେ ଅନୁଷ୍ଠିତ ହେଲା ବିବାହ, କିଭଳି ଆରେଞ୍ଜ ଯେଉଁଭଳି ଭାବେ କୁହାଯାଉଥିଲା ପାଠବକ୍ତା ଶ୍ରୀ ବେକିଣୀଙ୍କୁ ନେଇ ମଧ୍ୟ ବିବାହ ଆୟୋଜନ କରାଯାଇଥିଲା, କ'ଣ ତମାମ ପ୍ରକ୍ରିୟାଟା କ'ଣ ଥିଲା? ବାବା ଚନ୍ଦ୍ରେଶ୍ୱର ହେଉଛନ୍ତି ଆଶୁତୋଷ, ଗତକାଲି ଚତୁର୍ଥ ଅର୍ଘ୍ୟରେ ବାବା ଚନ୍ଦ୍ରେଶ୍ୱର ଏବଂ କାମିନୀଙ୍କର ବିବାହ ପାଇଁ ସମସ୍ତ ସେବାୟତମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଏବଂ ସମସ୍ତ ସେବାୟତମାନଙ୍କ ଘରେ ବ୍ୟାକଡ଼ା ପଡ଼ି ବିବାହ ପାଇଁକି ନିମନ୍ତ୍ରଣ କରାଯାଇଥିଲା। ସେହି ପରମ୍ପରା ଏବଂ ପ୍ରଥାକୁ ବଜାୟ ରଖି ବାବା ଚନ୍ଦ୍ରେଶ୍ୱରଙ୍କର ଆଜି ଯେଉଁ କାମିନା ବିବାହ ଭକ୍ତ ପ୍ରୋଗ୍ରାମରୁ ଏକ ବିରାଟ ଶୋଭାଯାତ୍ରାରେ ଆଜି ଗର୍ଭଗୃହ ମନ୍ଦିରରେ ସମ୍ପୂର୍ଣ୍ଣ ହିନ୍ଦୁ ଶାସ୍ତ୍ରର କୌଳିକ ମତ ଅନୁସାରେ ଅନୁଷ୍ଠିତ ହେବ, ଏବଂ ଏ ବିବାହରେ ଯେଉଁ ଧ୍ୱଜବାଂଶ ପ୍ରଥମ ଅର୍ଘ୍ୟରେ ଛେଦନ କରାଯାଇଥିଲା, ତାକୁ ପାଲିଙ୍କି ରୂପରେ ଆଜି ବାବା ଚନ୍ଦ୍ରେଶ୍ୱରଙ୍କର ସେହି କାମିନୀ ଏବଂ ବାବା ଚନ୍ଦ୍ରେଶ୍ୱରଙ୍କର ପ୍ରତିଭୂକୁ ଏଠାକୁ ଅଣାଯାଇଛି। ସେଥିରେ ଯେଉଁ ଦଶ ମହାବିଦ୍ୟା ରହିଛନ୍ତି, ତାରା, କାଳୀ, ଭୂମା, ମାତଙ୍ଗୀ ପ୍ରଭୃତି ଚିତ୍ର ଅଙ୍କିତ ହେଲା, ଏହା ପାଲିଙ୍କି ରୂପରେ ହୋଇଛି। ବର୍ତ୍ତମାନ ଗର୍ଭଗୃହର ରୁଦ୍ଧଦ୍ୱାର ମଧ୍ୟରେ ଚନ୍ଦନେଶ୍ୱର ଏବଂ କାମିନୀଙ୍କର ବିବାହ ଅନୁଷ୍ଠିତ ହେବ। ହିନ୍ଦୁ ଶାସ୍ତ୍ରରେ ଯେଉଁଭଳି ଭାବରେ କନ୍ୟା ସମର୍ପଣ କରାଯାଏ, ଖଡ଼ି ଖଇ ପୋଡ଼ାଯାଏ, ସେହିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏବଂ ଆସନ୍ତାକାଲି ଏ ପୀଠରେ ମହାନୀଳପର୍ବ ଏବଂ ମଙ୍ଗଳବାର ଦିନ ଏ ଚଡ଼କ ମେଳା ଯେଉଁ ଦୀର୍ଘ 13 ଦିନ ଧରି ଚାଲିଥିଲା, ଏହି ପାଠ ପର୍ବରେ ଉଦ୍ଯାପିତ ହେବ। ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ଆସନ୍ତାକାଲି ନୀଳ ପର୍ବ ଏବଂ
जो ता पर दिन रही बाबा चड़क जो बाबा चंद्रेश्वर चड़क मेला हे और से दिन ही शेष दिन तेरे तुम मो सहयोगी को देखापी कह जो कॉविड कटक भितर ये जगह जो लक्षाधिक भक्त समागम होता मात्र आप दृश्य देखते कई जन रही मंदिर ट्रस्ट बोर्डर सदस्य रही श्रीबेकड़ी रही मौरसी रही पाठभक्ता रही समस्त को नहीं खाँ खाँ रही भक्त शून्य होती बाबा चंद्रेश्वर शैवपीठ और खाँ खाँ रही जो कहीपर भक्त और भगवान जो बाधा सृष्टि करोना ता भितर कोविड गाइडलाइन को पालन कर चंद्रेश्वर रीतिरीति अनुसार पालन हो जाए बाबा चंद्रेश्वर कामिनी विवाह उत्सव बालेश्वर भुगराई चंद्रेश्वर शैवपीठ रू गोपबंधु साहू अर्गस न्यूज़।